ନମସ୍କାର, ଜୟ ଜଗନ୍ନାଥ। ଆପଣ ଜହ୍ନି ରାଇ ତ ଖାଇଥିବେ, କିନ୍ତୁ କେବେ ଏଥିରେ କ୍ଷୀର ପକାଇକି ରୋଷେଇ କରିଛନ୍ତି କି କେବେ ଟେଷ୍ଟ କରିଛନ୍ତି? ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଦେଖେଇବି ଜହ୍ନି ରାଇରେ କ୍ଷୀର ପକାଇକି କେମିତି ରୋଷେଇ କରାଯାଏ। ଆଉ ୟାର ତ ଟେଷ୍ଟ ଆପଣ ଥରେ ବନେଇଲେ ହିଁ ଜାଣିପାରିବେ। ମୁଁ ଫର୍ଷ୍ଟ ଏଠି କଡ଼େଇ ଗରମ କରିକି ସୋରିଷ ତେଲ, ସୋରିଷ ଆଉ ଶୁଖିଲା ଲଙ୍କା ଫୁଟେଇକି ରସୁଣ ବି ଛେଚା ବି ଫୁଟେଇ ଦେଇଛି। ଟିକେ ଗରମ ହେଇଗଲା ପରେ ଏଠି ମୁଁ କଖାରୁ, ଆଳୁ ଆଉ ଜହ୍ନିକୁ ସାଇଜରେ କାଟିକି ରଖିଥିଲି, ତାକୁ ଭାଜିବା ପାଇଁ ବି ପକାଇ ଦେଇଛି। ଟିକେ ହାଲକା ଭାଜି ହେଇ ଆସିଲେ ହିଁ ୟାର ଟେଷ୍ଟଟା ଆକ୍ଚୁଆଲିରେ ବହୁତ ବଢ଼ିଆ ଆସିବ। ତେଣୁ ମୁଁ ଏଠି ଭାଜିବା ପାଇଁ ପକାଇକି ଭଲ ଭାବରେ ମିଶାଇ ଦେଉଛି, ତାକି ତେଲରେ ଇଏ ଠିକ୍ସେ ମିଶିଯାଉ। ବହୁତ ଜଣଙ୍କୁ କଖାରୁ ବି ପସନ୍ଦ ନୁହେଁ। ଯଦି ଆପଣଙ୍କୁ କଖାରୁ ପସନ୍ଦ ନାହିଁ, ଏମିତି ରୋଷେଇ କରି ଦେଖନ୍ତୁ, ନିହାତି ଆପଣ ଖାଇଦେବେ। ଆଉ ଯଦି ସତରେ ଆପଣଙ୍କୁ ପସନ୍ଦ ନାହିଁ କଖାରୁ, ଦେନ୍ ଏହାକୁ ଆପଣ ସ୍କିପ୍ ବି ମଧ୍ୟ କରିପାରିବେ। ଆଉ ଏଇଠି ଆଗକୁ ମୁଁ କ୍ଷୀରକୁ ଗରମ କରିକି ଭଲ ଭାବେ ରଖିଦେଉଛି, ଯେଉଁଟାକୁ ମୁଁ ଆଗକୁ ଯାଇକି ତରକାରୀରେ ମିଶାଇବି। କ୍ଷୀରଟା ଟିକେ ଭଲସେ ଫୁଟିଥିବା ଦରକାର, ଯେହେତୁ ଏଇଟା କଞ୍ଚା କ୍ଷୀର, ଫୁଟିଗଲେ ହିଁ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ଆମର ପରିବା ସବୁ ଭାଜି ହେଇ ଆସିଲାଣି। ଏବେ ମୁଁ ସୋରିଷ ଆଉ ରସୁଣକୁ ଯେଉଁ ମିକ୍ସ କରି ରଖିଥିଲି, ତାକୁ ମୁଁ ଏଠି ଛାଣିକି ପକାଉଛି, ତାକି ମୋ ତରକାରୀଟା ବି ସେମିତି ସୁନ୍ଦର ଦେଖାଯିବ। ଆପଣ ବେଳେବେଳେ ମାର୍କ କରିଥିବେ, ଯଦି ଏମିତି ନ ଛାଣୁଛନ୍ତି, ଦେନ୍ ସୋରିଷର ସେ ଯେଉଁ କଳା ଚୋପା ରହିଥାଏ, ସେଇଟାକୁ ତରକାରୀକୁ ଟିକେ କଳା କଳା ଦେଖାଯାଏ। ତେଣୁ ମୋତେ ଯେହେତୁ ସୁନ୍ଦର ବି ବନେଇବାର ଅଛି, ମୋତେ ଟେଷ୍ଟି ବି ବନେଇବାର ଅଛି, ତେଣୁ ମୁଁ ଏଠି ଛାଣିକି ପକାଇ ଦେଉଛି। ଏଇଠି ମୁଁ ହାଲକା କାଶ୍ମୀର ଚିଲି ପକାଉଛି, ଯେଉଁଥିରେ କେବଳ କଲର୍ ଆସିବ, ରାଗ ନୁହେଁ। ତା ସହିତ ଟିକେ ହଳଦୀ ପକାଇକି ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏହାକୁ ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରି ରଖିଦେବ, ତାକି ଆମର ସବୁ ପରିବା ଆଉ ଯେଉଁ ମସଲା ପକାଇଛି ଏବେ, ସୋରିଷ ମସଲା, ସେ ସବୁରେ ଯେମିତି ମିକ୍ସ ହେଇଯାଉ। ଆଉ ଆପଣ ଏଠି ମାର୍କ କରିଥିବେ, ତରକାରୀ କେତେ ସୁନ୍ଦର ଦେଖାହେଉଛି, ପୁରା କ୍ଲିନ୍ ବି ଦେଖାହେଉଛି। ଜହ୍ନି ଆଉ ତରକାରୀ କେମିତି ଫୁଟୁଛି, ଆପଣ ଦେଖିପାରୁଥିବେ ଏହି ଭିଡ଼ିଓରେ। ଏହାକୁ ଆପଣ ଛୋଟ ପିଲାଙ୍କୁ ବି ଦେଇପାରିବେ, କାହିଁକିନା ଏଥିରେ ବିଲକୁଲ ବି ରାଗ ପଡ଼ିନି। ଆଉ ଯେହେତୁ କ୍ଷୀର ପଡ଼ିଛି, ଏହା ପୁରା ହେଲ୍ଦି ରହିବ ଛୁଆଙ୍କ ପାଇଁ। ଏହାପରେ ତରକାରୀକୁ ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। 5ରୁ 7 ମିନିଟ୍ ହେଇସାରିଲା ପରେ ଏହାର ଢାଙ୍କୁଣୀ ଖୋଲିକି ଆପଣ ଏବେ ଦେଖିପାରୁଥିବେ କି ଜହ୍ନି ତରକାରୀ ଆମର କେମିତି ଦେଖାହେଉଛି। ପୁରା ସିଝି ଆସିଲାଣି, ଜହ୍ନି ବି ମିଶି ଆସିଲାଣି ଆଉ କଖାରୁ, ଆଳୁ ବି ପୁରା ବଢ଼ିଆ ଭାବରେ ସିଝିଯାଇଛି। କଲର୍ ବି ଆପଣ ଦେଖିପାରୁଥିବେ, ନା କଳା ଦେଖାହେଉଛି ନା କିଛି ଦେଖାହେଉଛି। ଏତେ ସୁନ୍ଦର ତରକାରୀ ଆମର ହେଇଯାଇଛି। ଏବେ ଟାଇମ୍ ଆସିଯାଇଛି ସେ ସ୍ପେଶାଲ୍ ଇନଗ୍ରିଡ଼ିଏଣ୍ଟର, ଯେଉଁଟାକୁ ଆପଣ ସେତେବେଳୁ ଅପେକ୍ଷା କରିଥିଲେ। ସେଇଟା ହେଉଛି କ୍ଷୀର। ଆଉ ଆପଣ ଦେଖିପାରୁଥିବେ, ତାର ଯେଉଁ ସର ବି ରହିଛି, ତାକୁ ବି ଆମେ ପକାଇ ଦେଇଛନ୍ତି। ଏଇ ତରକାରୀଟି ବହୁତ ହେଲ୍ଦି ବି ରହିବ ଛୋଟ ଛୁଆମାନଙ୍କ ପାଇଁ, କାହିଁକିନା ବିଲକୁଲ ରାଗ ବି ପଡ଼େନି, କ୍ଷୀର ବି ପଡ଼ୁଛି, ପରିବା ବି ରହିଛି। ଏତେ ସୁନ୍ଦର ଆଉ ଟେଷ୍ଟି ଜିନିଷ ଆପଣ ଆଉ କିଛି ପାଇବେନି ଛୋଟ ଛୁଆଙ୍କ ପାଇଁ। ଦେଖି ଆସୁଥିବେ, ଆମ ତରକାରୀ ଏଇଠି ପୁରା ବବଲ୍ସ ଭଳିଆ ପୁରା ଫୁଟି ଆସିଲାଣି। ତରକାରୀ ଆମର କିଛି ଟାଇମ୍ରେ ରେଡ଼ି ହେଇଯିବ। ଇଏ ଆମର ତରକାରୀ ବି ରେଡ଼ି ହେଇସାରିଛି। ଦେଖିଦିଅନ୍ତୁ, ପୁରା ଓଭରଅଲ୍ ଲୁକ୍ କେମିତି ରହିଛି। ଏଇ ରେସିପି ଟ୍ରାଏ କରିକି କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ।